ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ ଅଛି ଆପଣମାନଙ୍କୁ ମୋ ନୂଆ ଭିଡ଼ିଓରେ। ଆଜି ଜାଣିବା ଆମେ ଆଜିର ନୂଆ ଅପଡ଼େଟ୍ର ବିଷୟରେ, ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ମିଳୁଥିଲା 1,20,000 ଟଙ୍କା, ସେହି ବଦଳରେ ଏବେ ମିଳିବ 1,80,000 ଟଙ୍କା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟରେ ସବୁକିଛି ଜାଣିବା ପାଇଁ ମୋ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋ ଚ୍ୟାନେଲ୍ ନ ଅଛି ବୋଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ପ୍ରଧାନମନ୍ତ୍ରୀ ଆବାସ ପାଇଁ ମିଳିବ ଅଧିକ ଟଙ୍କା। ହିତାଧିକାରୀଙ୍କ ଲାଗି ମଡ଼େଲ ଗୃହ ନିର୍ମାଣ କରିବେ ରାଜ୍ୟ ସରକାର। ପୂର୍ବରୁ ପିଏମ୍ ଆବାସ ପାଇଁ ହିତାଧିକାରୀଙ୍କୁ 1,20,000 ଟଙ୍କା ମିଳୁଥିବା ବେଳେ ଖୁବ୍ ଶୀଘ୍ର ଏହି ରାଶିରେ ପରିବର୍ତ୍ତନ କରାଯିବ। ଆଉ ଘର ନିର୍ମାଣ ପାଇଁ 1,20,000 ବଦଳରେ 1,80,000 ଟଙ୍କା ପାଇବେ ହିତାଧିକାରୀ। ସେହିଭଳି ଶୌଚାଳୟ ନିର୍ମାଣ ପାଇଁ ପୂର୍ବରୁ ମିଳୁଥିବା 12,000 ଟଙ୍କା ବଦଳରେ ଏବେ ମିଳିବ 20,000 ଟଙ୍କା ଦେବାକୁ ଯୋଜନା କରିଛନ୍ତି ସରକାର। ପ୍ରତି ପ୍ରଧାନମନ୍ତ୍ରୀ ଆବାସକୁ ମଡେଲ ଗୃହ ଭାବେ ନିର୍ମାଣ କରାଇବେ ରାଜ୍ୟ ସରକାର, ଯେଉଁଥିରେ ବିଜୁଳି ସଂଯୋଗ ସହିତ ପାନୀୟ ଜଳ ଯୋଗାଣ ସହ ଶୌଚାଳୟ ରହିବ ବୋଲି କହିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ସେହିଭଳି ପୂର୍ବ ସରକାର କରିଥିବା ମୋ ଘର ଯୋଜନା ପ୍ରତି ଲୋକମାନେ ଆଗ୍ରହ ଦେଖାଇଥିବାରୁ ଏହାକୁ ବନ୍ଦ କରିପାରନ୍ତି ସରକାର। ସେପଟେ ରାଜ୍ୟ ସରକାରଙ୍କ ଏଭଳି ଯୋଜନାକୁ ସ୍ୱାଗତ କରିଥିଲେ ବି ବୁଲେଇ ବଙ୍କେଇ ସମାଲୋଚନା କରିଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ ନେତା। କହିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଅନୁଦାନ ରାଶି ବଢ଼ାଇବାର ଆବଶ୍ୟକ ଥିଲା। ସେତିକି ନୁହେଁ, ସବୁ ଦରଦାମ ବଢ଼ିଲାଣି, ତେଣୁ ଏତିକି ଟଙ୍କାରେ ଘର ଖଣ୍ଡେ ନିର୍ମାଣ କରିବା ହିତାଧିକାରୀଙ୍କ ଲାଗି ସମ୍ଭବପର ହେଉନାହିଁ। ତେବେ ରାଜ୍ୟ ସରକାର କେବଳ ଘୋଷଣା ନକରି କାର୍ଯ୍ୟରେ କରନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ବିରୋଧୀ। ତେବେ ଆଗାମୀ ଦିନରେ ଓଡ଼ିଶାରେ 15 ଲକ୍ଷ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦେବେ ରାଜ୍ୟ ସରକାର। ଦରକାର ପଡ଼ିଲେ ଯୋଗ୍ୟ ହିତାଧିକାରୀଙ୍କୁ ଆହୁରି ଅଧିକ ଘର ଦେବାକୁ ସରକାର ଯୋଜନା କରିଛନ୍ତି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ thank you. ମୋ ଚ୍ୟାନେଲ୍ ନୂଆ ଅଛି ବୋଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓକୁ ଲାଇକ୍, ସେୟାର କରିଦିଅ।